ਲੋ ਲੋ ਇਹਦੇ ਮਨ ਜੀ ଆମେ ତିରିଶ ଚାଳିଶ ବର୍ଷ ହେଲାନ ଏନେ ରହିଆସିଛୁ ଭଗବତୀପଡ଼ାରେ, ସେନ ଯେନ୍ ଅଫିସ୍କେ ଗଲେ ବି ପଟା ଦେମି ଦେମି ବୋଲି କହୁଛନ୍, ସେମାନେ ପଟା ନାଇଁ ଦେବା, ଆଉ ଆଜି ହେବା କାଲ୍କେ ହେବା, ଆର୍ ଏତେ ହଇରାଣ ହେଉଛୁ ଯାହାଦ୍ୱାରା କି ଆମେ କୌଣସି ଆମର ପିଲା ଛୁଆ ପଢ଼ାବାର୍ ଲାଗି ମାନେ ସାର୍ଟିଫିକେଟ୍ ବି କରେଇ ନାଇଁ ପାର୍ବାର୍, କି କୌଣସି କାର୍ଯ୍ୟରେ ଆମର ନାଇଁ ଆସିପାର୍ବାର୍, କି ଆମର କଥା କେହି ଶୁଣବାର୍ ନାହିଁ। ଆମେ ଆଗାମୀ ଦିନରେ ଏସବୁ ଯଦି ତାମାନେ ସରକାର ଯଦି ଫୁଲଫିଲ୍ କିଛି ନାଇଁ କରିବେ, ଆମେ ବିରାଟ ଧରଣର ତାମାନେ ଆନ୍ଦୋଳନ ବି କରିପାରୁ, ଆଉ ଆମେ ଏଠାରେ ଅନଶନ କରିକରି ବି ଆମର କେବଳ ଜୀବନ ବି ବିତେଇ ଦେଉ ଛୁଆପିଲା ଧରିକରି।